ତମେ ବାପା ହବାକୁ ଯାଉଛ ସତରେ? କ'ଣଟା ଭାବୁଛୁ? ଏ ଷ୍ଟୋରି ଦେଖିକି ତ ମୋତେ ପୁରା ମୋ ଷ୍ଟୋରି କଥା ମନେ ପଡ଼ିଯାଉଛି ରେ। ଏ ଭିଡ଼ିଓ ଦେଖିକି ତତେ କ'ଣଟା ମନେ ପଡ଼ୁଛି କି? ଯଦି ଏମିତି ହିଁ ଚାଲି ରହେ ତାହେଲେ ତ ମୋ ଛୁଆ ବି ଏଇଭଳିଆ ହେଇଯିବ। ନାଇଁ ସାଙ୍ଗ, କୁଆଡ଼େ ଯାଉଛୁ? ନାଇଁ ନାଇଁ ମୁଁ ଯାଉଛି। ହେ, ଏସବୁ କ'ଣ ଖାଉଛ କହିଲ? ଉଠିଲ, ଉଠ, ଶୀଘ୍ର ଉଠ, ଚାଲ ମୋ ସହିତ।